ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଟପିକ୍ ହେଉଛି ଜୀବନର ତିନୋଟି ସତ୍ୟ। ବନ୍ଧୁଗଣ, ମନୁଷ୍ୟ ଜୀବନର ତିନୋଟି ସ୍ତର ଥାଏ। ସେ ହେଉଛି ଗୋଟେ ପିଲାବେଳ, ତାପରେ ଯୌବନ, ତାପରେ ବୃଦ୍ଧାବସ୍ଥା। ଏ ତିନୋଟି ଅବସ୍ଥା ଆମ ସମସ୍ତଙ୍କ ଜୀବନର ଚିରନ୍ତନ ସତ୍ୟ, ନା କେବେ ବଦଳିଛି ନା କେବେ ବଦଳିବ। ତାହେଲେ ଆସନ୍ତୁ ଆଜି ଜାଣିବା ଏ ତିନୋଟି ସତ୍ୟର ପ୍ରକୃତ ମୂଲ୍ୟ କ'ଣ। ଯେତେବେଳେ ଆମେ ଶିଶୁ ଥାଉ, ସେତେବେଳେ ଆମ ପାଖରେ କ'ଣ ଥାଏ? ସମୟ ଥାଏ ଆମ ପାଖରେ, ଆଉ ଶକ୍ତି ମଧ୍ୟ ଆମ ପାଖରେ ଥାଏ। କିନ୍ତୁ ଗୋଟେ ଜିନିଷର ଅଭାବ ଥାଏ ସେତେବେଳେ। କ'ଣ? ଧନ ନଥାଏ। ଧନର ମୂଲ୍ୟ କ'ଣ ଆମେ ସେତେବେଳେ ଶିଶୁ ଅବସ୍ଥାରେ ଜାଣିନଥାଉ। ହଁ, ବାପା ମାଆଙ୍କ ପାଖରେ, ଆମ ପରିବାର ପାଖରେ ଧନ ଥାଏ, କିନ୍ତୁ ସେ ଶିଶୁଟିକୁ ଜଣା ନଥାଏ ଯେ ଧନର ପ୍ରକୃତ ଅର୍ଥ କ'ଣ, ଧନର ଉପଯୋଗ କ'ଣ। ତା ପାଖରେ ସମୟ ଆଉ ଶକ୍ତି ଭରପୁର ଥାଏ, କିନ୍ତୁ ସେତେବେଳେ ତା ପାଖରେ ଧନ ବୋଲି ଯେଉଁ ଜିନିଷଟା ସେ କ'ଣ ଜାଣିନଥାଏ କି ସେଇ ଧନଟି ତା ପାଖରେ ନଥାଏ। କିନ୍ତୁ ଯେତେବେଳେ ଯୌବନ ଆସିଯାଏ, ଧନ ଆଉ ଶକ୍ତି ଦୁଇଟା ଯାକ ତା ପାଖରେ ଥାଏ। ଧନ୍ୟର ମୂଲ୍ୟ ବି ସେ ସେତେବେଳେ ଜାଣି ଯାଇଥାଏ, ଯେତେବେଳେ ଯୌବନ ଅବସ୍ଥାରେ ପରିଣତ ହୋଇଯାଇଥାଏ। କିନ୍ତୁ ସମୟର ଅଭାବ ତା ପାଖରେ ଦେଖାଦିଏ। ଲାଗେ ଆଉ ଟିକେ ସମୟ ତା ପାଖରେ ଥାନ୍ତା, ଆଉ ଟିକେ ଜୀବନଟାକୁ ଉପଭୋଗ କରିବା ପାଇଁ। ଆଉ ଟିକେ ସମୟ ଯଦି ମିଳନ୍ତା, ମୁଁ ଏଇଟା କରିପାରନ୍ତି, ମୁଁ ସେଇଟା କରିପାରନ୍ତି। ତା ପାଖରେ ଧନ ଅଛି, ଶକ୍ତି ଅଛି, କିନ୍ତୁ ତା ପାଖରେ ସମୟର ଅଭାବ ଅଛି ଯୌବନ ଅବସ୍ଥାରେ। ଆଉ ଯେତେବେଳେ ବୃଦ୍ଧାବସ୍ଥା ଆସିଯାଏ, ସେତେବେଳେ କ'ଣ ହୁଏ ନା, ମନୁଷ୍ୟ ଶିଶୁ ଅବସ୍ଥା, ଯୌବନ ଅବସ୍ଥା, ତାପରେ ସେ ଧୀରେ ଧୀରେ ଅବସର ନେଇଯାଇଥାଏ। ଆଉ ତା ପାଖରେ ସମୟ ଥାଏ ଆଉ ଧନ ମଧ୍ୟ ଥାଏ। ଯାହା ସଞ୍ଚୟ କରିଥାଏ, ତା ପାଖରେ ଥାଏ ମଧ୍ୟ ଧନ, କିନ୍ତୁ ତା ପାଖରେ ଗୋଟେ ଜିନିଷ ଅଭାବ ଥାଏ। କ'ଣ ନା, ତା ପାଖରେ ଶକ୍ତି ନଥାଏ। ବୃଦ୍ଧାବସ୍ଥା ଯେତେବେଳେ ଆସିଯାଏ, ତା ପାଖରେ ସମୟ ବି ଭରପୁର ଥାଏ, ଧନ ବି ଭରପୁର ଥାଏ, କିନ୍ତୁ ତା ପାଖରେ ଆଉ ଶକ୍ତି ନଥାଏ। ଜୀବନକୁ ଉପଭୋଗ କରିବା ପାଇଁ ସେ ଆଉ ସମର୍ଥ ହୋଇପାରେନି। ତା ପାଖରେ ଶକ୍ତିର ଆବଶ୍ୟକତା ବହୁତ ଅଭାବ ଥାଏ ସେତେବେଳେ। ଏଇ ତିନୋଟି ଅବସ୍ଥାରେ ଦେଖନ୍ତୁ, ସବୁ ସ୍ତରରେ ମନୁଷ୍ୟର କିଛି ନା କିଛି ସୁବିଧା ଥିଲେ କୌଣସି ଜିନିଷଟାର ଅଭାବ ନିଶ୍ଚୟ ରହିଛି। ଆଉ ସେଇ ଅଭାବ ସମସ୍ତଙ୍କ ଜୀବନର ହେଉଛି ଚିରନ୍ତନ ସତ୍ୟ। ଶିଶୁ ବେଳେ ଦେଖନ୍ତୁ, ଯୌବନ ବେଳେ ଦେଖନ୍ତୁ, ବୃଦ୍ଧାବସ୍ଥା ଦେଖନ୍ତୁ, ଏ ତିନୋଟି ସ୍ତରରେ ମନୁଷ୍ୟର କିଛି ନା କିଛି ଅଭାବ ନିଶ୍ଚୟ ରହିଛି। କେତେବେଳେ ସମୟ ନାହିଁ ତ କେତେବେଳେ ଶକ୍ତି ନାହିଁ ତ କେତେବେଳେ ଧନ ନାହିଁ। ଏ ତିନୋଟି ଯାକ ଜିନିଷ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଆଉ ଏଇ ଯେଉଁ ଅଭାବଟି ରହୁଛି, ଏ ଅଭାବଟା ହେଉଛି ମଣିଷର ଆଶା। ଶିଶୁବେଳେ ଯେତେବେଳେ ଧନ ନାହିଁ, ଯୌବନରେ ସେ ଧନକୁ ଚିହ୍ନିଲା, ଧନକୁ ଆଶା କଲା, ଧନ କ'ଣ ଜାଣିଲା, ଧନ କମେଇଲା। କିନ୍ତୁ ବୃଦ୍ଧାବସ୍ଥାରେ ଧନର ତ ପରିପୂର୍ଣ୍ଣତା ଆସିଗଲା, କିନ୍ତୁ ତା ପାଖରେ ଆଉ ଶକ୍ତି ରହିଲା ନାହିଁ। ତା ପାଖରେ ଧନ ଅଛି, ସମୟ ଅଛି, ସବୁ କିଛି ଅଛି, କିନ୍ତୁ ତାର ଯେଉଁ ସାମର୍ଥ୍ୟ ଜୀବନକୁ ଉପଭୋଗ କରିବା ପାଇଁ, ତା ପାଖରେ ଆଉ ନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ ବନ୍ଧୁଗଣ? ଜୀବନର ପ୍ରାରମ୍ଭରୁ ଜୀବନର ଶେଷ ଯାଏଁ ମଣିଷର କିଛି ନା କିଛି ଭାବ ଅଭାବ ଚାଲିଥିବ। ଏଇ ଯେଉଁ ଅଭାବ, ଏଇ ଯେଉଁ ଜୀବନର ଚିରନ୍ତନ ସତ୍ୟର ଯେଉଁ ଅଭାବ, ତାହା କେବେ ବଦଳି ପାରିବ ନାହିଁ। ତାକୁ ଆପଣ କେବେ ଆଶା ମଧ୍ୟ କରିବେନି, ଏ ମୋର ନିଶ୍ଚୟ ବଦଳିଯିବ। କେବେ ଇଏ ଆଜ୍ଞା ବଦଳିବ ନାହିଁ। ଏ ଚିରନ୍ତନ ସତ୍ୟ ହୋଇକି ରହିବ। ମଣିଷ ଏ ତିନୋଟି ସ୍ତରରେ ବନ୍ଧା ହୋଇ ସାରିଛି। ତେଣୁ ବନ୍ଧୁଗଣ, ଆପଣମାନେ ଏ ଚିରନ୍ତନ ସତ୍ୟକୁ ଗ୍ରହଣ କରିନେଲେ ବହୁତ ଭଲ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି, ମୋର ଯଦି ଏ କଥାଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।